ଓଡ଼ିଶାର ଗର୍ବ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ରହିଛି ଅନେକ ଐତିହାସିକ କଥା ଓ ଐତିହାସିକ ଇତିହାସ। ତ ଚାଲନ୍ତୁ ଜାଣିବା। ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅଛି ଓ ଏହା ପ୍ରାୟ 1000 ବର୍ଷ ପୁରୁଣା। ଏହି ବଡ଼ ମନ୍ଦିରଟି 11ଶହ ଶତାବ୍ଦୀରେ ତିଆରି ହୋଇଥିଲା। ସେତେବେଳେ ଓଡ଼ିଶାରେ ସୋମବଂଶୀ ରାଜାମାନେ ଶାସନ କରୁଥିଲେ। ସେହି ସମୟରେ ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିର କଳିଙ୍ଗ ଶୈଳୀରେ ତିଆରି ହୋଇଛି। ମନ୍ଦିରର ବଡ଼ ଶିଖରଟି ପ୍ରାୟ 180 ଫୁଟ ଉଚ୍ଚ। ମନ୍ଦିରରେ ଚାରୋଟି ମୁଖ୍ୟ ଅଂଶ ଅଛି: ବିମାନ ମଣ୍ଡପ, ଜଗମୋହନ, ନାଟ ମଣ୍ଡପ, ଭୋଗ ମଣ୍ଡପ। ଏଠାରେ ମୁଖ୍ୟ ଦେବତା ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। କିନ୍ତୁ ଏଠାରେ ଗୋଟେ ଅଲଗା କଥା ଅଛି। ଲିଙ୍ଗରାଜକୁ ହରିହର ରୂପରେ ମଧ୍ୟ ପୂଜା କରାଯାଏ। ହରି ମାନେ ବିଷ୍ଣୁ ଏବଂ ହର ମାନେ ଶିବ। ମାନେ ଏଠାରେ ଶିବ ଓ ବିଷ୍ଣୁଙ୍କୁ ଦୁଇ ପରମ୍ପରା ସମ୍ପର୍କରେ